ପିଲାମାନେ ଭଲ ଅଛ? କଣ ଖାଇକି ଆସିଛ? ସବୁ ଖାଇକି ଆସିଛ? ପେଟ ଫୁଲ ଅଛି ତ? ସମସ୍ତେ ସୁସ୍ଥ ଅଛ ତ? ତାହେଲେ ଆଜି ଆମେ କିଛି ଗପ ଶୁଣିବା। କାହାକୁ ଗପ ଶୁଣିବାକୁ ଭଲ ଲାଗେ ହାତ ଦେଖିଲ? ତାହେଲେ ତମକୁ ସବୁ ଗପ ଶୁଣିବାକୁ ଭଲ ଲାଗେ। ତାହେଲେ ଚାଲ ଆଜି କିଛି ଚିତ୍ର ମାଧ୍ୟମରେ ମୁଁ ତୁମକୁ କିଛି ଚିତ୍ର ମାଧ୍ୟମରେ କିଛି ଗପ ଶୁଣେଇବି ଆଜି। ତାହେଲେ ପିଲାମାନେ କାଉର ରଙ୍ଗ କିପରି କହିଲ? କଳା। ବଗର ରଙ୍ଗ କିପରି? ଧଳା। ତାହେଲେ କାଉର ରଙ୍ଗ କଳା କାହିଁକି ହେଲା ଆଉ ବଗର ରଙ୍ଗ ଧଳା କଣ ପାଇଁ ହେଲା? ଚାଲ ଆଜି ଆମେ କିଛି ଚିତ୍ର ମାଧ୍ୟମରେ ଗପ ପଢିବା। ମୁଁ ଗପ କହିବି ତୁମେ ମାନେ ଶୁଣିବ ହେଲା। ହଉ ତାହେଲେ ପିଲାମାନେ ଆମେ ଆଜି ପଢେଇବା ଚିତ୍ର ମାଧ୍ୟମରେ ଗପ ପଢେଇବା। ତାହେଲେ ପିଲେ କହିଲ ଏଇ ପକ୍ଷୀଟିର ନାଁ କଣ? କାଉ। ଏଇ ପକ୍ଷୀଟିର ନାମ କଣ? ତାହେଲେ ପିଲାମାନେ ଶୁଣ। ଗୋଟିଏ ଗଛରେ ଦୁଇଟି ଚଢେଇ ରହୁଥିଲେ। ଗୋଟିଏ ଗଛରେ ଦୁଇଟି ଚଢେଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। ଦୁଇ ଜଣଙ୍କ ଭିତରେ କଳି ହେଲା। ଗୋଟିଏ ଗଛରେ ଦୁଇଟି ଚଢେଇ ରହୁଥିଲେ। ଦୁଇ ଜଣଙ୍କ ଭିତରେ କଣ ହେଲା ନା କଳି ହେଲା। ଦୁଇ ଜଣ ଯେତେବେଳେ କଳି କଲେ ନା ଦିନେ ଦୁଇ ଜଣଙ୍କ ଭିତରେ ଯେତେବେଳେ କଳି ହେଲା ଆର ଚଢେଇଟି ପାଉଁଶ ଉପରେ ପଡିଲା। ଗୋଟେ ଚଢେଇ କଣ ହେଲା ପାଉଁଶ ଉପରେ ପଡିଗଲା। ତାର ରଙ୍ଗ ଧଳା ହେଇଗଲା। ତାହେଲେ ଯିଏ ଧଳା ହେଇଗଲା ସେ ଚଢେଇର ନାଁ କଣ ହେଲା? ବଗ। ଆର ଚଢେଇଟା କଣ ହେଲା ନା କଳା ଉପରେ ପଡିଗଲା। ଚୁଲିର ଯୋଉ କଳା ସେ କଳା ଉପରେ ପଡିଗଲା। ତାର ରଙ୍ଗ କଣ ହେଇଗଲା? କଳା ହେଇଗଲା। ତାହେଲେ ସେ ଚଢେଇଟିର ନାଁ କଣ ହେଲା? କାଉ। ତାହେଲେ ପିଲାମାନେ ଯେତେ କଣ ହେଲା ନା ଗପଟା ହଉଛି କଣ ନା ଗୋଟେ ଜାଗାରେ ଗୋଟେ ଗଛ ଉପରେ ଦୁଇଟି ଚଢେଇ ଥିଲେ। ସେ ଦୁଇଟି ଚଢେଇ କଣ କଲେ ନା ଏକଟି ଦୁଇଟି ଚଢେଇ ଦି ଜଣ କଣ କଲେ ନା ନିଜ ନିଜ ଭିତରେ କଳି କଲେ। କଳି କଲେ ଯେତେବେଳେ ଗଛରୁ ଖସି ପଡିଲେ ଗୋଟେ ଚଢେଇ ପଡିଲା ପାଉଁଶ ଉପରେ। ତାର ରଙ୍ଗ ହେଲା ଧଳା। ଆର ଚଢେଇଟି ପଡିଲା କାହା ଉପରେ? କଳା ଉପରେ। ତାର ରଙ୍ଗ ହେଲା କଳା। ତାହେଲେ କଳା ରଙ୍ଗର ଚଢେଇଟି ହେଲା ନା କଣ? କାଉ। ଧଳା ରଙ୍ଗର ଚଢେଇଟିର ନାଁ ହେଲା କଣ? ବଗ। ତାହେଲେ ପିଲାମାନେ ଆମେ ଜାଣିପାରିଲେ କାଉର ରଙ୍ଗ କଣ ପାଇଁ କଳା ହେଲା, ବଗର ରଙ୍ଗ କଣ ପାଇଁ ଧଳା ହେଲା। ଆଚ୍ଛା ପିଲାମାନେ କହିଲ ହଳଦୀ ବସନ୍ତର ରଙ୍ଗ କିପରି? ହଳଦିଆ। ଆଚ୍ଛା ଆମେ ତାହେଲେ କିଛି ଆକୁ ପଢିବା। ତାହେଲେ ପିଲେ ଏଟା କଣ ଲେଖା ହେଇଛି? କାଉ। ଏଟା ବଗ। ତାପରେ ମୁଢି। ତାପରେ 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 ଆଚ୍ଛା ତାହେଲେ ପିଲାମାନେ ଆଜି ଆମେ ଗପ ଶୁଣିଲେ। ଗପ କେମିତି ଲାଗିଲା? ଗପ ଭଲ ଲାଗିଲା ତ? ଆଚ୍ଛା ପିଲାମାନେ ତାହେଲେ ଆମେ କାଉ ଆଉ ବଗ ବିଷୟରେ ଆଜି ଜାଣିଲେ। ଗପ ତାହେଲେ ତମକୁ ଭଲ ଲାଗିଲା? ସମସ୍ତେ କିଛି କିଛି ଶିଖିଲ?